ଦକ୍ଷିଣ ଭାରତୀୟ ସିନେମା ଜଗତର ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ଅଭିନେତା ବିଜୟ ଦେବରକୋଣ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ଖବର ମିଳିଛି। ଏହି ଖବର ପ୍ରକାଶ ପାଇବା ପରେ ଦୁଇ ଜଣଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖିବାକୁ ମିଳିଛି। ବିବାହକୁ ନେଇ ଧୀରେ ଧୀରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହାକୁ ଏକ ଗ୍ରାଣ୍ଡ ସେଲିବ୍ରିଟି ୱେଡିଂ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, ଏହି ବିବାହ ରାଜସ୍ଥାନର ସୁନ୍ଦର ସହର ଉଦୟପୁରରେ ଆୟୋଜିତ ହେବ। ବିବାହ ପାଇଁ ଏକ ଲକ୍ସୁରୀ ରିସର୍ଟ ଆଇଟିସି ମୋମେଣ୍ଟସ୍କୁ ଚୟନ କରାଯାଇଛି, ଯେଉଁଠାରେ ପ୍ରାୟ 117ଟି କକ୍ଷ ରହିଛି। ବିବାହ ଅନୁଷ୍ଠାନ 3 ଦିନ ଧରି ଚାଲିବ। 24 ଫେବୃଆରୀରେ ଅତିଥିମାନେ ଚେକ୍ ଇନ୍ କରିବେ, 26 ଫେବୃଆରୀରେ ମୁଖ୍ୟ ବିବାହ ଅନୁଷ୍ଠାନ ହେବ ଏବଂ 27 ତାରିଖରେ ଚେକ୍ ଆଉଟ୍ ହେବ। ଏହି ବିବାହରେ ପ୍ରାୟ 230 ଜଣ ନିକଟତମ ଓ ବନ୍ଧୁମାନେ ଯୋଗ ଦେବେ ବୋଲି କୁହାଯାଉଛି। ଏହି ବିବାହର ଆଉ ଏକ ବିଶେଷ ଆକର୍ଷଣ ହେଉଛି, ଦିଲ୍ଲୀର ଏକ ପ୍ରସିଦ୍ଧ ବ୍ୟାଣ୍ଡକୁ ଆମନ୍ତ୍ରଣ କରାଯାଇଛି। ଏହି ବ୍ୟାଣ୍ଡ ପୂର୍ବରୁ ଅନେକ ସେଲିବ୍ରିଟି ବିବାହରେ ପ୍ରଦର୍ଶନ କରିଥିବାରୁ ଏହି ବିବାହକୁ ଆହୁରି ଆକର୍ଷଣୀୟ କରିବ ବୋଲି ଆଶା କରାଯାଉଛି। ସେହିପରି ବିବାହର ସମ୍ପୂର୍ଣ୍ଣ ପରିକଳ୍ପନା ପାଇଁ ହାଇଦ୍ରାବାଦର ଏକ ପ୍ରସିଦ୍ଧ ୱେଡିଂ ପ୍ଲାନର କମ୍ପାନୀକୁ ଦାୟିତ୍ୱ ମିଳିଛି। ଏହି କମ୍ପାନୀ ପୂର୍ବରୁ ଦେଶର ଜଣେ ଖ୍ୟାତନାମା ଟେନିସ୍ ଖେଳାଳିଙ୍କ ବିବାହ ମଧ୍ୟ ସଫଳ ଭାବେ ପରିଚାଳନା କରିଥିଲେ। ରଶ୍ମିକା ଓ ବିଜୟ ତାଙ୍କ ବିବାହକୁ ଅତ୍ୟନ୍ତ ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ରଖିବାକୁ ଚାହୁଁଥିବାରୁ ନୋ ଫୋନ୍ ପଲିସି ମଧ୍ୟ ଲାଗୁ କରାଯାଇଛି। ସୂଚନାରୁ ଆହୁରି ଜଣାପଡ଼ିଛି ଯେ ଦୁଇ ଜଣ ସହରରେ କୋଳାହଳରୁ ଦୂରେ ପ୍ରକୃତିର ଏକ ଶାନ୍ତ ଏବଂ ସୁନ୍ଦର ପରିବେଶରେ ବିବାହ କରିବାକୁ ଚାହୁଁଥିଲେ। ସେଇଥିପାଇଁ ଉଦୟପୁରର ଏହି ଲୋକେସନକୁ ବଛାଯାଇଛି। ଏହି ଗ୍ରାଣ୍ଡ ବିବାହକୁ ନେଇ ଏବେ ଫ୍ୟାନ୍ସମାନେ ବହୁତ ଉତ୍ସୁକ ଅଛନ୍ତି ଓ ଆଧିକାରିକ ଘୋଷଣାକୁ ଅପେକ୍ଷା କରିଛନ୍ତି।